ଝାରସୁଗୁଡ଼ାରୁ ଅପହୃତ ଯନ୍ତ୍ରୀ କଳାହାଣ୍ଡିରୁ ଉଦ୍ଧାର। ରାତି ଅଧରେ ବନ୍ଧୁକ ଦେଖାଇ ଉଠାଇ ନେଲେ ଦୁର୍ବୃତ୍ତ। ଅପହରଣର କାରଣ ଅସ୍ପଷ୍ଟ। ମଙ୍ଗଳବାର ରାତିରେ ନିଜ ସରକାରୀ ବାସଭବନରେ ଥିଲେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକ। ବିଳମ୍ବିତ ରାତିରେ ପ୍ରାୟ 7-8 ଯୁବକ ପହଞ୍ଚି କବାଟ ବାଡ଼େଇଥିଲେ। ମନୋରଞ୍ଜନ କବାଟ ଖୋଲିବା ପରେ ବନ୍ଧୁକ ଦେଖାଇ ଏକ ବୋଲେରରେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଚେକ୍ରେ 3 ଲକ୍ଷ ଟଙ୍କା ଲେଖି ମନୋରଞ୍ଜନଙ୍କ ଦସ୍ତଖତ ନେଇଯାଇଥିଲେ। ଏହାପରେ ଠିକାଦାରଙ୍କୁ କହି ଟଙ୍କା ଦେବାକୁ ମନୋରଞ୍ଜନଙ୍କୁ କହିଥିଲେ। ଠିକାଦାରଙ୍କ ପହଞ୍ଚିବା ବିଳମ୍ବ ହେବାରୁ ପୋଲିସ ଆସିବା ଭୟରେ କେସିଙ୍ଗା ନିକଟରେ ଛାଡ଼ି ପଳାଇଥିଲେ ଦୁର୍ବୃତ୍ତ। ଉଦ୍ଧାର ପାଇବା ପରେ କେସିଙ୍ଗା ଆଦର୍ଶ ଥାନାକୁ ଆସି ସବୁ କଥା ଜଣାଇଥିଲେ ମନୋରଞ୍ଜନ। ମୁଁ ରାତିରେ ଶୋଇଥିଲି ମୋ କ୍ୱାର୍ଟରରେ ଏକୁଟିଆ। 7-8 ଜଣ ଯାଇକି 5 ଜଣ ଯାଇକି ମୋତେ ଉଠେଇଲେ, ଛୁରୀଫୁରି ଦେଖେଇ ମୋତେ ଉଠେଇ ବନ୍ଧୁକ ଦେଖେଇଲେ, ସୋର୍ଟ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, 8 ଜଣ ନେଇକି ଆମ ଗେଟ୍ ନେଇକି ମୋତେ ନେଇଆଇଲେ ଇଆଡ଼ୁ। ମୁଁ ତ ଇଆଡ଼େ ଜାଣିନଥିଲି ବୋଲିକି। ତାପରେ ଆଣିକି ମୋତେ କହିଲେ ଚେକ୍ ଗୋଟେ ବହିଆ ନମ୍ବର ଥିଲା, ଲେଖ ପଇସା ଦିଏ 3 ଲକ୍ଷ ଦେବେ, ଦେଖିଥିଲି ମୁଁ। ଆଉ ତାପରେ ସେ ଯେତେ ଜାଣିଲେ 3 ଲକ୍ଷ ପଇସା ନେଇ ହେବନି, ସେଠୁ ସିଏ ତାପରେ କ'ଣ କଲେ, କହିଲେ ତୁ କଣ୍ଟ୍ରାକ୍ଟରକୁ ଲଗା ମୋତେ ପଇସା ଦେବ। ମୋତେ କଣ୍ଟ୍ରାକ୍ଟରକୁ ଲଗେଇଲି, ସିଏ ବା କାହିଁ ମୋତେ ପଇସା ଦେବ। ସିଏ ଯଦି ଡେରି କଲା ସେମାନେ ଭାବିଲେ ଯେ ପୋଲିସ ଆସିକି ତାଙ୍କୁ ଧରିବ। ଆଜି ସକାଳୁ ନିର୍ବାହୀ ଯନ୍ତ୍ରୀଙ୍କ ସରକାରୀ ବାସଭବନ ଖୋଲାଥିବା ବେଳେ ସେଠାରେ ଅନୁପସ୍ଥିତ ଥିବାରୁ ବିଭାଗୀୟ କର୍ମଚାରୀ ଝାରସୁଗୁଡ଼ା ଥାନାକୁ ଖବର ଦେଇଥିଲେ। ଅପହରଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ଛାନଭିନ୍ ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ। ଅପହରଣକାରୀ ଝାଡ଼ଖଣ୍ଡର ବୋଲି ସେମାନଙ୍କ କଥାବାର୍ତ୍ତାରୁ ସନ୍ଦେହ କରାଯାଉଛି। ବର୍ତ୍ତମାନ ଏତିକି ଆମେ କନଫର୍ମ କରିପାରୁଛୁ କି ସେ ସୁରକ୍ଷିତ ଅଛନ୍ତି, ପୋଲିସ ପ୍ରୋଟେକ୍ସନ ବି ଅଛି, ସେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଫ୍ୟାମିଲି ସାଙ୍ଗରେ ବି ଯୋଗାଯୋଗରେ ଅଛନ୍ତି। ବାକି ଅନ୍ୟ ଡିଟେଲ୍ସ ଗୁଡ଼ା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ କିଛି କେସ୍ ସାଙ୍ଗରେ ଆର କିଛି ରିଲେସନ୍ ଅଛି କି ଲିଙ୍କ୍ ଅଛି କି ସେଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବା। ଅପହରଣକାରୀଙ୍କ କବଳରୁ ଉଦ୍ଧାର, ନିର୍ବାହୀ ଯନ୍ତ୍ରୀ ସୁରକ୍ଷିତ ଅଛନ୍ତି। ପ୍ରଶ୍ନ ଉଠୁଛି, ଅପହରଣକାରୀମାନେ ମନୋରଞ୍ଜନଙ୍କୁ ଝାରସୁଗୁଡ଼ାରୁ କଳାହାଣ୍ଡି ନେଲେ କାହିଁକି? କଳାହାଣ୍ଡି ସହ ଅପହରଣକାରୀଙ୍କ ଲିଙ୍କ୍ ରହିଛି କି? କେବଳ ଲୁଟ୍ ଉଦ୍ଦେଶ୍ୟରେ ନା ଅନ୍ୟ କିଛି କାରଣ ପାଇଁ ହୋଇଥିଲା ଅପହରଣ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ସହ କଳାହାଣ୍ଡିରୁ ଯଶୋମନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।